ନମସ୍କାର ସାଙ୍ଗମାନେ, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ସାଙ୍ଗମାନେ, ମୁଁ ଆପଣଙ୍କୁ ଏକ ଜମିଦାର ଲୋକର କାହାଣୀ ଶୁଣେଇବି, ଯେଉଁ କାହାଣୀ ଦ୍ୱାରା ଆମକୁ ଶିଖିବାକୁ ମିଳିବ ଆମ ଜୀବନର ସବୁ ସମସ୍ୟାର ସମାଧାନ କେମିତି କରିହେବ। ତ ଚାଲନ୍ତୁ, କାହାଣୀଟିକୁ ଆରମ୍ଭ କରିବା। ବହୁତ ଦିନ ତଳର କଥା। ଗୋଟିଏ ଛୋଟିଆ ଗାଁ ଥିଲା ଏବଂ ସେ ଗାଁରେ ଜଣେ ବହୁତ ବଡ଼ ଜମିଦାର ରହୁଥିଲେ। ସେ ଗାଁରେ ଯାହାର ବି ଯେକୌଣସି ଅସୁବିଧା ହେଉନା କାହିଁକି, ସମସ୍ତେ ସେ ଜମିଦାର ପାଖକୁ ଯାଇ କହୁଥିଲେ ଏବଂ ସେ ଜମିଦାର ସବୁ ସମସ୍ୟାର ସମାଧାନ କରୁଥିଲେ। ଏମିତି କିଛି ଦିନ ବିତିଗଲା। ଥରେ ସେଇ ଜମିଦାରଙ୍କର ଆଖିରେ କିଛି ପଶି ତାଙ୍କ ଆଖି ଇନଫେକ୍ସନ୍ ହେଇଗଲା ଏବଂ ସେ ବହୁତ କଷ୍ଟ ଅନୁଭବ କଲେ ଏବଂ କେତେ ଯେ ଡକ୍ଟରଙ୍କୁ ଦେଖାଇଲେ। ଶେଷରେ ଜଣେ ଡକ୍ଟର କହିଲା, "ଆପଣଙ୍କ ଆଖିରେ ବହୁତ ବଡ଼ ଇନଫେକ୍ସନ୍ ହୋଇଯାଇଛି, ଯାହାଦ୍ୱାରା ଆପଣ ବହୁତ କଷ୍ଟ ଅନୁଭବ କରୁଛନ୍ତି।" ତାପରେ ଆଉ ଜଣେ ଡକ୍ଟର କହିଲା, "ଆପଣ ଆଖିରେ ଯେଉଁ ଇନଫେକ୍ସନ୍ ହୋଇଛି, ଏହାଦ୍ୱାରା ଆପଣ ଯଦି ସବୁଜ କଲର୍କୁ ଛାଡ଼ି ଆଉ ଅନ୍ୟ କଲର୍ ଦେଖିବେ, ତାହେଲେ ଆପଣଙ୍କ ଆଖି ଜଳି ଯାଇପାରେ।" ସେଇ ଦିନଠାରୁ ସେ ଜମିଦାର ବହୁତ ଦୁଃଖରେ ଏବଂ ବହୁତ ଚିନ୍ତାରେ ରହୁଥିଲେ, କାରଣ ତାଙ୍କ ଆଖପାଖରେ ସବୁଜ ରଙ୍ଗକୁ ଛାଡ଼ି ଆହୁରି ଅନ୍ୟ ରଙ୍ଗ ଅନେକ ଥିଲା। ତ ସେଥିପାଇଁ ସେ ତାଙ୍କ ଗାଁର ଲୋକମାନଙ୍କୁ ଦିନେ ଡାକି କହିଲେ, "ମୁଁ ଯେଉଁ ଯେଉଁ ଜାଗାକୁ ବୁଲିବାକୁ ଯାଉଛି, ସେ ସବୁ ଜାଗାକୁ ସବୁଜ କଲର୍ କରିଦିଅ।" ଲୋକମାନେ ବି ସେୟା କଲେ, କିନ୍ତୁ ଏମିତି କିଛି ଜାଗାକୁ ସବୁଜ କରିପାରିଲେନି, ଯେମିତିକି ଆକାଶ ଏବଂ ଲୋକମାନଙ୍କର ଦେହର କଲର୍, ରୁଟି, ଭାତ ଏସବୁକୁ। ସେଥିପାଇଁ ସେ ଗାଁର ଜମିଦାର ସବୁ ଜାଗାକୁ ସବୁଜ କରିସାରିଲା ପରେ ଯେହେତୁ କିଛି ଜିନିଷ ସବୁଜ କଲର୍ ହୋଇପାରିଲାନି, ସେଥିପାଇଁ ବହୁତ ଚିନ୍ତାରେ ରହୁଥିଲେ। ଏମିତି କିଛି ଦିନ ପରେ ଗୋଟେ ବାହାର ଗାଁର ଲୋକ ସେଇ ଗାଁକୁ ବୁଲିବାକୁ ଆସିଥିଲା। ସେ ଯେତେବେଳେ ସେ ଗାଁକୁ ଆସିଲା, ସେ ଦେଖିଲା ସେ ଗାଁର ସବୁ ଜାଗାରେ ସବୁଜ କଲର୍ ହୋଇଛି। ତେଣୁ ସେ ଗାଁ ଭିତରକୁ ଯାଇ ଲୋକମାନଙ୍କୁ ପଚାରିଲା, "ଏ ଗାଁର ସବୁ ରଙ୍ଗ ସବୁଜ, ସବୁ ଜିନିଷରେ ସବୁଜ ରଙ୍ଗ କାହିଁକି ଦିଆଯାଇଛି?" ସେତେବେଳେ ସେ ଗାଁର ଲୋକମାନେ ସେ ଲୋକଟିକୁ ଜମିଦାରଙ୍କର ଆଖିରେ ହୋଇଥିବା ଇନଫେକ୍ସନ୍ ବିଷୟରେ କହିଲେ ଏବଂ ସେ ଲୋକଟି ଟିକିଏ ହସିଲା ଏବଂ କହିଲା, "ମୋତେ ଆପଣମାନେ ସେ ଜମିଦାର ପାଖକୁ ନେଇ ଚାଲନ୍ତୁ।" ଗୋଟେ ଲୋକ ତା କଥା ଶୁଣିଲା ଏବଂ ତାକୁ ଜମିଦାର ଘରକୁ ନେଇକି ଗଲା। ତାପରେ ସେଇ ଲୋକଟି ଜମିଦାରଙ୍କୁ ନମସ୍କାର କଲା ଏବଂ ତାଙ୍କ ସମସ୍ୟାର ସମାଧାନ କରିଦେବେ ବୋଲି କହିଲା। ଜମିଦାର ବହୁତ ଖୁସି ହେଲେ ଆଉ ପଚାରିଲେ, "ଜଲ୍ଦି କୁହ, ମୋ ଆଖି ଇନଫେକ୍ସନ୍ର ସମସ୍ୟାର ସମାଧାନ କ'ଣ?" ତାପରେ ସେ ଲୋକଟି କହିଲା, "ଯଦି ଆପଣଙ୍କୁ ସବୁଜ କଲର୍ ହିଁ ଦେଖିବା ଦରକାର, ତାହେଲେ ଆପଣ ଗୋଟେ ସବୁଜ ରଙ୍ଗର ଚଷମା କିଣି ନିଅନ୍ତୁ, ଯାହାଦ୍ୱାରା କି ଆପଣ ଯେଉଁ ଆଡ଼କୁ ବି ଦେଖିବେ, ସବୁ ସବୁଜ ଦେଖାଯିବ ଏବଂ ଆପଣଙ୍କ ଆଖି ଆଉ ଜଳିବନି।" ତାପରେ ଜମିଦାର ଜଣକ ଭାବିଲେ, ଏତେ ବଡ଼ ସମସ୍ୟାର କ'ଣ ଏ ଛୋଟିଆ ସମାଧାନ? ମୁଁ କେମିତି ଜାଣିପାରିଲିନି? ତାପରେ ସେ ଲୋକଟି କହିଲା, ବେଳେବେଳେ ଆମେ ଏମିତି ଛୋଟ ଛୋଟ ସମସ୍ୟାକୁ ଏତେ ଚିନ୍ତା କରନ୍ତି, ଏତେ ଭାବନ୍ତି ଯେ ତାର ସମାଧାନ କେତେ ଛୋଟ ଜିନିଷ ହୋଇଥିଲେ ବି ଆମେ ତାକୁ ବହୁତ ବଡ଼ ଏବଂ ବହୁତ ବିପଦ ଭାବି ନିଅନ୍ତି। ସେଥିପାଇଁ ଆମ ଜୀବନରେ କୌଣସି ବି ସମସ୍ୟା ଆସିଲେ ଆମେ ବ୍ୟସ୍ତ ନ ହୋଇ, ସେଇ ସମସ୍ୟାକୁ ବାର ବାର ନ ଭାବି ତାର ଛୋଟିଆ ସମାଧାନ ଖୋଜିବାକୁ ପଡ଼ିବ। ତ ସାଙ୍ଗମାନେ, ଏଇଠି କାହାଣୀଟି ଶେଷ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ।